ତମ୍ଭେ ମୁଁ ଜାଣିନଥିଲି ଏଇଟା ତମ ଘର ବୋଲି। ବାହାରେ ଭୀଷଣ ବର୍ଷା ତ ମୋ ଭିତରେ ବି ବର୍ଷା। ମୋ ରକ୍ତର ପ୍ରତ୍ୟେକ ଟିବିନ୍ଦୁରେ ସାଇକ୍ଲୋନର ତୋଫା। ମୋ ଶରୀରର ପ୍ରତ୍ୟେକ ଅଙ୍ଗାଙ୍ଗରେ ବିଜୁଳିର ତାତି। ଆମ ହାଡ଼ର ହାର୍ଡନେସ୍ ଭିତରେ ଲକ୍ଷେ ଘଡ଼ ଘଡ଼ିର ଗର୍ଜନ। ମୁଁ ଜାଣେ ତମେ ମୋତେ ଭୁଲ ବୁଝିଛ, ମୋତେ ଅବିଶ୍ୱାସ କରୁଛ, ହେଲେ ସତ କଥା ଜାଣିଲେ ତମେ କ'ଣ ଫେରି ଆସିପାରିବ? ପଚିପାରିବ ତମ ମଥାରୁ ସିନ୍ଦୁର, ଧରିପାରିବ ମୋ ହାତ? ମୁଁ ଠିକ୍ ଛାଡ଼ିଛି, ତମେ କେବେ ପାରିବନି, କାହିଁକି ନା ତମେ ମୋତେ ଭଲ ପାଉନଥିଲ, ଛଳନା କରୁଥିଲ ମୋ ସହିତ। କ'ଣ କହିଲ? ମୁଁ ତମକୁ ଭଲ ପାଉନଥିଲି? କେବେ ନୁହଁ, ମୁଁ ତମ ସହିତ ଛଳନା କରୁଥିଲି। ସିଓର ସେପଟୁ କ'ଣ ଚାହିଁଛ? ମୋ ଆଖିରେ ଆଖି ମିଶେଇ କୁହ, ମୁଁ ତମକୁ ଭଲ ପାଉନଥିଲି, ମୁଁ ତମ ସହିତ ଛଳନା କରୁଥିଲି। କୁହ, ମୋ ଆଖିରେ ଆଖି ମିଶେଇ କୁହ, ମୁଁ ତମକୁ ଭଲ ପାଉନଥିଲି, ମୁଁ ତମ ସହିତ ଛଳନା କରୁଥିଲି। ତମେ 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 ମୁଁ ତମ ସହିତ ଛଳନା କରୁଥିଲି। ମୁଁ ଜାଣେ ତମେ ମୋତେ ନେଇ କ'ଣ ଭାବୁଛ। ହୃତିକ ବଡ଼ ଲୋକର ପୁଅ, ତାଙ୍କ ମାଆ MLA, କୋଟି କୋଟି ଟଙ୍କାର ମାଲିକ। ଏଇ ଲୋଭରେ ମୁଁ ତାଙ୍କୁ ବାହା ହେଇଛି, ମୁଁ ମାନୁଛି ମୁଁ ତାଙ୍କୁ ବାହା ହେଇଛି, ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ହେଲେ ବାହା ହେଇବି, ଆଜି ଯାଏ ମୁଁ ତାଙ୍କ ସ୍ତ୍ରୀ ହେଇପାରିନି। ବାହା ହେଇବି ଏସୁ, ମୋର ଆଜି ଯାଏ କୁଆରୀ ହେଇଅଛି। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ଏଇ କଥା ହିଁ କହିବ। ଏକା ତମେ ନୁହଁ, ତମ ପରି ସବୁ ପ୍ରେମିକ ମାନେ ସମାନ। ପ୍ରେମିକା ଅନ୍ୟତ୍ର ବିବାହ କରିଗଲେ ସେମାନେ ମଦ ପିଅନ୍ତି, ପୁରୁଣା କଥା ଖୁବ୍ ଛୁରୀ ହୁଅନ୍ତି, କିନ୍ତୁ କେହି ଜଣେ ବି ପ୍ରେମିକ ନାହାନ୍ତି। ପ୍ରେମିକା ପୁଣି ଥରେ ଫେରିଲେ ତାକୁ ପ୍ରେମ କରନ୍ତି, ବରଂ କେହି ବାଡ଼ ମାରନ୍ତି, ଅସତୀ ବେଶ୍ୟା ବୋଲି କୁହନ୍ତି। ବେଶ୍ୟାମାନଙ୍କୁ ସତୀ କହିବାର କୌଣସି ଯଥାର୍ଥ ନଥାଏ। ହଁ ହଁ, ମୁଁ ବି କହୁଛି ତମେ ହେଉଛ ଗୋଟାଏ ବେଶ୍ୟା। ଶୁଣ, ପାନ୍ଥଶାଳାକୁ ପଛ କରି ଚାଲିଯାଇଥିବା ପଥିକଟା ମଉଳା ଫୁଲକୁ ଭୁଲି ଯାଇପାରେ, ଭୁଲି ଯାଇପାରେ ସେ ସଜନା ସଜର ଉଜୁଡ଼ା ମୁହଁ, ଭୁଲି ଯାଇପାରେ ସେ ଫୁଲର ବାସ୍ନା, କିନ୍ତୁ ସମୟକ୍ରମେ ଯଦି ସେଇ ପଥିକଟା ସେଇ ବାଟ ଦେଇ ଯାଉଥାଏ, ତେବେ ପାନ୍ଥଶାଳା ତାକୁ ଡାକେ ଆଉ କହେ, ହେ ପଥିକ, ଦେଖ ଏବେ ବି ମୁଁ ତମକୁ ଅପେକ୍ଷା କରିଛି। ଦେଖିଯାଅ ପଥିକ, ମୋ କାନ୍ଥର ଚଉଡ଼ା ଛାତିରେ ଏବେ ବି ତୋ ମଥାର ଟିକିଲି ହସୁଛି। ତମେ ସେଇ ଡାକରେ ଚାଲି ଆସୁଛ ନା ସୁମା? ତମେ ମୋତେ ଅବିଶ୍ୱାସ କରୁଛ? ବିଶ୍ୱାସ, ଯିଏ ଜଣକୁ ପ୍ରେମ କରି ଆଉ ଜଣକୁ ବାହା ହୁଏ, ଜଣକୁ ବାହା ହେଇ ଝଡ଼ ବର୍ଷା ରାତିରେ ପ୍ରେମିକର କୁଞ୍ଜକୁ ଆସେ, ତାକୁ ବିଶ୍ୱାସ କରି ମୁଁ କ'ଣ ଗୋଟାଏ ମୂର୍ଖ? ଚନ୍ଦ୍ରଛଣା, ଯିଏ ନିଜ ସ୍ତ୍ରୀକୁ କୃଷ୍ଣଙ୍କ ସହ ପ୍ରେମ କରିବା କଥା ଶୁଣି ଗୁମୁରି ଗୁମୁରି କାନ୍ଦୁଥିଲା, କିନ୍ତୁ ଏ ଚନ୍ଦ୍ରଛଣା କାନ୍ଦିବନି ସମୟ, କାରଣ ସେ ନପୁଂସକ ନୁହେଁ, ସେ ହେଉଛି ପୁରୁଷ। ତା ସ୍ତ୍ରୀକୁ ବାଟକୁ ଆଣେ ଦାଦ ପକାଇଦା, ତାକୁ ବେଶ ଭଲ ଭାବରେ ଜଣା ଅଛି। ସୁମନ, ତମେ ଟିକେ କାହିଁକି ଆସିଥିଲ? ନାଇଁ ମାନେ ମୁଁ ସୁମନ, ମୁଁ ପଚାରୁଛି କାହିଁକି ଆସିଥିଲ ପୁଣି ସିଧା ପୁରୁଣା ପ୍ରେମିକ ପାଖକୁ? ହୃତିକ ବାବୁ, ହୃତିକ ବାବୁ, ଯାହା କହୁଛ ଟିକେ ଭାବିଚିନ୍ତି କଥା କୁହ, ଏଇଟା ତମ ଆଲିସାନ ମଙ୍ଗଲ ନୁହଁ, ଏଇଟା ହଉଛି ମୋ ଫ୍ଲାଟ। ମୁଁ ଜାଣିନଥିଲି ଏଇଟା ତାଙ୍କ ଘର ବୋଲି। ଜାଣିନଥିଲ ନା ଜାଣି ନ ଜାଣିବାର ଅଭିନୟ କରୁଛ? ବୁଝିଗଲି ସୁମନ, ତମ ପରି ନାରୀମାନେ କେବେ ଗୋଟାଏ ପୁରୁଷରେ ସନ୍ତୁଷ୍ଟ ନୁହନ୍ତି। ହୃତିକ ବାବୁ, ହୃତିକ ବାବୁ, ସେ ତମ ସ୍ତ୍ରୀ, ତମେ ତା ସ୍ୱାମୀ, ସ୍ତ୍ରୀ ଉପରେ ହାତ ଉଠେଇବା ସ୍ୱାମୀ ପଣିଆ କୁହାଯାଏନି, ବରଂ ଅପାରଗ ପଣିଆ କୁହାଯାଏ। କ'ଣ ବାଧୁଛି? ବାଧିବା ସ୍ୱାଭାବିକ, କାହିଁକି ନା ପୁରୁଣା ପ୍ରେମିକ ତ। ଯାହା କହୁଛ ଟିକେ ଭାବୁଛି କଥା କରୁଛି କି ମହାପାତ୍ର? ସମ୍ବିତ ପାଇକି, ନିଜକୁ ସଂଯତ କନ୍ୟ, ମୁଁ ତମ ପ୍ରେମିକା ନୁହଁ, ମୁଁ ମୋ ସ୍ତ୍ରୀକୁ ମାରୁଛି। ଭରସା ନାହିଁ
सुमन मु तुम स्वामी स्वामी की स्वामी तमें की स्वामी तमें कही पार कौटी स्वामी सामनार स्त्री को माड़ होता बड़े स्वामी नीरव देखे कौन है तुम रीति कहीं तुम एम बदली जाइ माता समय को तुम चल मसे देखो रे दी तुम मते बाध्य करनी मु तुम सहित जिबेनी सुमन मते भूल करे बाध्य करनी भलो कहू चल मसे मु तुम सहित जिबेनी सुमन चल मसे तो चल मसे चल मसे तो ऋतिक मा मात्र मु मा स्त्री को मारु दे से मो व्हाट व्हाट गरम हुए वर्षा प्लस माइनस को जोड़ी दिए आकर्षण सृष्टि करे किंतु मु तुम मान को से सुजोग केबे भी देबिनी तमे नील कई रंगर छुरी मत आसी चिरी दे जाओ चाहे बेल को मु नुहे तमें रक्त भिजिता समय कहीं सब दे पुणी छड़े ने महु बदला I'm not afraid।